ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? ଉତ୍ତର ମୟୂରଭଞ୍ଜ। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କିଏ? ଉତ୍ତର ଜଗତସିଂହପୁର। କେଉଁ ଜିଲ୍ଲାକୁ ସିଲିକନ୍ ଭ୍ୟାଲି ଅଫ୍ ଓଡ଼ିଶା ବୋଲି କୁହାଯାଏ? ଉତ୍ତର ଭୁବନେଶ୍ୱର। ଖୋର୍ଦ୍ଧା। କେଉଁ ଜିଲ୍ଲାରେ ଚିଲିକା ହ୍ରଦ ଅବସ୍ଥିତ? ଉତ୍ତର ପୁରୀ ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତ। କେଉଁ ଜିଲ୍ଲାକୁ ମହାନଦୀ ନଦୀ ଉତ୍ସ ଭାବେ ଜଣାଯାଏ? ଉତ୍ତର ଛତିଶଗଡ଼ ଓଡ଼ିଶା ସୀମା। କେଉଁ ଜିଲ୍ଲା ତାର ତାସର ରେଶମ ପାଇଁ ପ୍ରସିଦ୍ଧ? ଉତ୍ତର ମୟୂରଭଞ୍ଜ। ବାଲେଶ୍ୱର ଜିଲ୍ଲା କେଉଁ ବସ୍ତୁ ପାଇଁ ପ୍ରସିଦ୍ଧ? ଉତ୍ତର ରକେଟ୍ ରେଞ୍ଜ ଚାନ୍ଦିପୁର। କେଉଁ ଜିଲ୍ଲାକୁ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ବୋଲି କୁହାଯାଏ? ଉତ୍ତର ସମ୍ବଲପୁର। କେଉଁ ଜିଲ୍ଲା ଓଡ଼ିଶାରେ ସବୁଠାରୁ ନବୀନ ଗଠିତ ଜିଲ୍ଲା? ଉତ୍ତର ନୟାଗଡ଼। କେଉଁ ଜିଲ୍ଲାରେ ରାଜାରାଣୀ ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର କେନ୍ଦୁଝର। କେଉଁ ଜିଲ୍ଲାକୁ ଓଡ଼ିଶାର ଧାନ ଗୋଦାମ ବୋଲି କୁହାଯାଏ? ଉତ୍ତର ବରଗଡ଼। ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ବନ୍ଧ ଅବସ୍ଥିତ? ଉତ୍ତର ସମ୍ବଲପୁର। କେଉଁ ଜିଲ୍ଲା ତାର ଶିମିଳିପାଳ ବନାଞ୍ଚଳ ପାଇଁ ପ୍ରସିଦ୍ଧ? ଉତ୍ତର ମୟୂରଭଞ୍ଜ। କେଉଁ ଜିଲ୍ଲାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ଉତ୍ତର ପୁରୀ। କେଉଁ ଜିଲ୍ଲାରେ ରାୟଗଡ଼ା ଅବସ୍ଥିତ? ଉତ୍ତର ରାୟଗଡ଼ା। କେଉଁ ଜିଲ୍ଲାରେ ଲିଙ୍ଗରାଜ ମନ୍ଦିର ଅଛି? ଉତ୍ତର ଖୋର୍ଦ୍ଧା। କେଉଁ ଜିଲ୍ଲାକୁ ସୁନାପୁର ବୋଲି ମଧ୍ୟ ଜଣାଯାଏ? ଉତ୍ତର ସୋନପୁର। କେଉଁ ଜିଲ୍ଲାରେ ତାରିଣୀ ମନ୍ଦିର ଅବସ୍ଥିତ? ଉତ୍ତର କେନ୍ଦୁଝର। କେଉଁ ଜିଲ୍ଲା ତାର ଆର୍ସେଲର ମିଟାଲ ଇସ୍ପାତ ପ୍ଲାଣ୍ଟ ପାଇଁ ପ୍ରସିଦ୍ଧ? ଉତ୍ତର ସୁନ୍ଦରଗଡ଼।